ବାଡ଼ ଖାଉଛି ଫସଲ, ଗୁହାରି ଶୁଣିବ କିଏ? କୃଷିମନ୍ତ୍ରୀଙ୍କ ଜିଲ୍ଲାରେ କୃଷକଙ୍କୁ ଲୁଟ୍, ମିଳିମିଶି ଖାଇଗଲେ ଗରିବ ଚାଷୀଙ୍କ ଟଙ୍କା। ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଜୋର ଧରିଲା ଦାବି। ପୁଣି ନୟାଗଡ଼ ଜିଲ୍ଲାରୁ ଆସିଲା ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ଚାଷୀଙ୍କ ନାଁରେ ଚଳୁ ହେଲା ଲକ୍ଷାଧିକ ଟଙ୍କା। ଜଳ ବିଭାଜିକା ବିଭାଗ ପକ୍ଷରୁ ଗାଈ କିଣିବା ପାଇଁ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ପଠାଗଲା 40,000 ଟଙ୍କା। ଟଙ୍କା ଆସିଲା ସତ, ହେଲେ ଚାଷୀଙ୍କୁ ମିଳିଲାନି ସୁଫଳ। ଗାଈ ଦେବାକୁ କହି ଓଡ଼ଗାଁ ଭିଏସ୍ ଓ କିଛି ଦଲାଲ ଚାଷୀଙ୍କ ଠାରୁ ଟଙ୍କା ନେଇଗଲେ। ହେଲେ ଚାଷୀଙ୍କୁ ଭଲ ଗାଈ ଦେବା ବଦଳରେ କିଛି ରୋଗିଣା ଓ ବୁଢ଼ୀ ଗାଈ ଦେଇଥିବା ଅଭିଯୋଗ ହୋଇଛି। ଗାଈ ଅସୁବିଧା ନା, ଗାଈ ତ ଆମକୁ ଦେଲେ ଗୋଟେ ଇଏ ଯେଉଁ ପାଣି ପଞ୍ଚାୟତ ବିଭାଗରୁ ଗୋଟେ ଗାଈ ଆମକୁ ଦେଲେ, ଗାଈ ଯେଉଁ ଦେଇଛନ୍ତି ସେଇଠି ଆମକୁ 40,000 ଲେଖା ଆମ ଆକାଉଣ୍ଟକୁ ଆସିଲା। ଆକାଉଣ୍ଟକୁ ଆସିବା ପରେ ଆମେ ସେଇ ଗାଈ ଧରିକି ଆସିଲୁ, ଗାଈ ତ ହେଇଟି 40,000 ଟଙ୍କା ଗାଈ ହେଇଛି ଆଉ କ'ଣ। ଆମକୁ ସେ ମାଗିଲେ କହିଲେ ତମେ ଗାଈ କିଣିବ, ଆମେ କିଣିକି ତମକୁ ଗାଈ ଦେବୁ ବୋଲି କହିଲେ। ମାସଟେ ଗାଈ ତ ମାସ ଦେଢ଼ ମାସ ଗାଈ ଅଛି ରହିଲା, ତାପରେ କ'ଣ ହେଲା ଯେ ରୋଗିଣୀ ଗାଈଟା ଆମକୁ ଦେଲେ ଆଉ ଆମକୁ ଦେଲେ 40,000 ଟଙ୍କା। ଗାଈ ଆମଠୁ ନେଇକିରି ଗାଈଟା 40,000 ଟଙ୍କାରେ ଦେଲେ, କିନ୍ତୁ କ୍ଷୀର ଦେଲା ବେଳକୁ 4 ଲିଟର 3 ଲିଟର 150 କ'ଣ ପାଇଁ ବୋଲେ ଆଉ କ'ଣ କରିବୁ। ସବୁ ତ କହିଲେ ନଦେଲେ ଆକାଉଣ୍ଟରୁ ପଇସା ଆମେ ଧରିକି ପଳେଇବୁ, ଆଉ ପଇସା ସବୁ ଭିଏସ୍ଙ୍କୁ ଦିଆହେଲା ଆଉ। RTI ତଥ୍ୟ ଅନୁସାରେ 2020 ନଭେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ 230ରୁ ଅଧିକ ଲୋକଙ୍କୁ ଗାଈ ଦିଆଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା 10ଟି ଗାଈ ଚାଷୀଙ୍କ ପାଖରେ ଅଛି କି ନାହିଁ ତାହା ସନ୍ଦେହ। ଏ ସମ୍ପର୍କରେ ଭିଏସ୍ ବାବୁଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହିଛନ୍ତି। ଚାଷୀଙ୍କୁ ହତାତର ନେଇ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ତେବେ ଏ ଦିଗରେ ନିରୀହ ଚାଷୀଙ୍କ ଦୁଃଖ ଏବେ କିଏ ବୁଝିବ? ବର୍ତ୍ତମାନ ଆଜି ରଙ୍ଗଣୀପାଟଣାରେ ପଞ୍ଚାୟତରେ ଦେଇଥିବା 136 ଗାଈରୁ 6ଟା ଗାଈ ମଧ୍ୟ ଲୋକଙ୍କ ପାଖରେ ନାହିଁ। କେବଳ ସେମାନେ ଜାଣିଲେ ଯେତେବେଳେ ଯେ ଗୋଟେ ଗାଈ ପିଛା ଦିନକୁ 300 ଟଙ୍କା ଖର୍ଚ୍ଚ କରି 100 ଟଙ୍କା 50 ଟଙ୍କା ରୋଜଗାର କରୁଛନ୍ତି, ସେଇ ଗାଈକୁ ସେମାନେ ବାଧ୍ୟ ହୋଇ କଂସାଇଖାନାକୁ ବିକ୍ରି କରିବାକୁ ବାଧ୍ୟ ହେଲେ। ଏବଂ ରୋଗିଣା ଗାଈ ଯେଉଁ ଗୁଡ଼ାକ ସେଇଟା ମରିଯିବା ଫଳରେ ସେ ଇନ୍ସୁରାନ୍ସ ଥିଲା ଅଛି ବୋଲି କହିବା ସତ୍ତ୍ୱେ ବି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସ କଭରେଜ୍ କରି ତାଙ୍କୁ ଗାଈ ପ୍ରଦାନ କରିନାହାନ୍ତି। ସରକାରଙ୍କ ତରଫରୁ ଗୋଚାଷୀମାନଙ୍କୁ ସହାୟତା ମିଳିଲା ସତ, କିନ୍ତୁ ସହାୟତା ଠିକ୍ ଭାବରେ ବିନିଯୋଗ ହୋଇପାରିଲା ନାହିଁ। ଏଠି ନିଜେ ବାଡ଼ ଫସଲ ଖାଇଛି, ରକ୍ଷକ ଭକ୍ଷକ ସାଜିଛି। ଚାଷୀଙ୍କ ନାଁରେ ଋଣ କରାଇଦେବା କହି ଆକାଉଣ୍ଟକୁ ପଇସା ଆସିଲା ସତ, କିନ୍ତୁ ଜଳ ବିଭାଜିକା କର୍ମଚାରୀ ଏବଂ ଭିଏସ୍ ବାବୁ ମିଶି ପଇସାକୁ ହରିଲୁଟ୍ କରିଛନ୍ତି। ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ବି କୌଣସି ପ୍ରକାର ଆକ୍ସନ୍ ନାହିଁ। ଦେଖିବା ଏ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତାର ନିଦ ଭାଙ୍ଗୁଛି ନା ଭାଙ୍ଗୁନି। ନୟାଗଡ଼ ଓଡ଼ଗାରୁ ଅଭିଷେକ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।